ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବୁଢ଼ିଆ ବୋଉ ଲଭଲି, ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏଠି ଖୁସି ମାମୁ ଦେଖନ୍ତୁ, ମୋତେ ଗୋଟେ ଭିଡ଼ିକି ଧରିଛି। ମୁଁ କହିଲି ମାମୁଁ ଟିକେ ଭିଡ଼ିଓ ସୁଟ୍ କରିବି, ସେ କହୁଛି ତା ହଁ ଭିଡ଼ିଓ କରିବାନି କି ଅସ। ଏଠି ହ୍ୟାଲୋ କରିଦେଲୁ, ହ୍ୟାଲୋ ହ୍ୟାଲୋ କରିଦେ, ହାଏ କରିଦେ, ହାଏ କରିଦେ, ହାଏ ନମସ୍କାର। ନମସ୍କାର କେମିତି କରନ୍ତି? ଦୁଇ ହାତରେ କରନ୍ତି। ହଁ ସୁନା ଝିଅଟା ସାଙ୍ଗ ମାନେ, ଆପଣ ତ ଦେଖିଲେ ଖୁସିମା କେମିତି ବଦମାସି ଆଉ ନଟଖଟି ହଉଛି ମୋ ସାଙ୍ଗରେ। ଆଉ ଏବେ ସେ ପଳେଇଗଲା ଚିକି ଘରକୁ, ଯେହେତୁ ଚିକିର ଅଜା ଆସୁଛି ନା, ତ ସେ ସେଠି ଖେଳିବ ବୋଲି ପଳେଇଗଲା। ଆଉ ମୁଁ କହିଲି ଯେହେତୁ ପଳେଇଗଲା ମୁଁ ମୋର କାମ ଷ୍ଟାର୍ଟ କରିଦିଏ। ସକାଳର ଜଳଖିଆ ପତ୍ର ଖିଆକୁ ତ ସରିଯାଇଥିଲା, ଖାଲି ଦ୍ୱିପହର ଖାଇବା ବନେଇବା କାମଟା ବାକି ଥିଲା। ତ ସେ ଯେମିତି ସେପଟେ ଗଲା, ମୁଁ ମୋର ବି କାମ ଷ୍ଟାର୍ଟ କରିଦେଲି। ଆଉ ଏଠି ଭାତ ପାଣି ବସେଇଦେଲି, ଭାତ ପାଣି ବସେଇ ଦେଇକିନା ତ ପାଣି ଗରମ ହେବା ଭିତରେ, କାଲି ଖୁସି ବାପା ଆଣିଥିଲି କିଛି ରାସନ ଜିନିଷ, ତ ଅଧା ସଜେଇକି ତ ରଖିଦେଇଥିଲି, କିନ୍ତୁ ଆଉ ଅଧା ଜିନିଷ ସଜେଇକି ରଖିନଥିଲି। ତ ଫାଷ୍ଟ କଥା ହେଉଛି ଅଟା ଜମାରୁ ରଖିନଥିଲି, ଆଉ ବାଲ୍ଟିଟା ଟିକେ ପୋଛାପୋଛି କରିନଥିଲି ନା, ତ ଏବେ ବାଲ୍ଟି ଫାଲ୍ଟି ପୋଛାପୋଛି କରି ଅଟାଟାକୁ ପୁରେଇ ନେବି। ଆଉ ନହେଲେ ସାଙ୍ଗମାନେ ପୁରୁଣା ଅଟା ସହିତ ନୂଆ ଅଟାକୁ ମିଶେଇ ଦେଲେ ଅଟା ଗୁଡ଼ା ପୁରା ବିଣ୍ଡା ମାରିଯାଉଛି, ତ ସେଇଥିପାଇଁ ବାଲ୍ଟି ପୁରା ଭଲସେ ସଫା ସୁତୁରା କରିଦେଲି। ତାପରେ ଏଠି ଦେଖନ୍ତୁ ପ୍ୟାକେଟ୍ ଖୋଲିଦେଲି, ଆଉ ପ୍ୟାକେଟ୍ ଭିତରେ ଯେଉଁ ଜରିଟା ଗୋଟେ ରୁହେ ନା, ତ ସେ ଜରିଟା ନା ଫାଟି ଯାଇଥିଲା ଭିତରେ। ଆଉ ସେଥିପାଇଁ ଭାବିଲି କି ଡାଇରେକ୍ଟ ସେମିତି ଏକା ଅଟାଟାକୁ ରଖିଦେବି, ସେ ଜରିଟା ଜମାରୁ ଭଲ ନଥିଲା, ଫାଟି ଯାଇଥିଲା। ତ ଜରିଟା କେଜାଣି କେମିତି ଭିତରେ ଫାଟି ଯାଉଛି ମୁଁ ବି ଜାଣିପାରୁନି, ସବୁଥର ଯେତେବେଳେ ବି ଆସୁଛି ନା, ତ ସେଇ ଅଟା ଜରିରେ ଯେଉଁ ଭିତରେ ଜରିଟା ନା ସେଇଟା ପୁରା ଫାଟି ଯାଉଛି। ତ ମୁଁ ସେଥିପାଇଁ ଭାବିଲି କି ଖୋଲା ହିଁ ରଖିଥିବି ବାଲ୍ଟିରେ, ଆଉ ସବୁ ଜରି ସହ ରଖିବ ବୋଲି। ଏଇଠି ଫାଷ୍ଟ ସାଙ୍ଗମାନେ ଅଟାଟାକୁ ପୁରେଇଦେଲି, ସବୁଠୁ ବଡ଼ କାମ ଥିଲେ, ନହେଲେ ଖୁସି ନା ୟାରି ଉପରେ ଚଢ଼ି ଯାଉଛି, ଆଉ ଆକୁ ଘୋଷାଡ଼ି ଘୋଷାଡ଼ିକା ରୁମ୍କୁ ନେଉଛି, ପୁଣି ଘୋଷାଡ଼ି ଘୋଷାଡ଼ି ଆଣିକି ତଳେ ପକାଇ ଦେଉଛି। ତ ଏମିତି ସାଙ୍ଗମାନେ, ତ ସେଥିପାଇଁ ଭାବିଲି ଆଗ ମୁଁ ଅଟାଟାକୁ ରଖିଦିଏ, ନହେଲେ ସିଏ ପୁରା ଫାଡ଼ିକି ଛିଞ୍ଛତୁର କରିଦେବ। ତ ଏଠି ଅଟା ପୁରେଇ ସାରିଲା ପରେ ଆଉ ଯେତିକି ସାମାନ ମୁଁ ପୁରେଇ ନଥିଲି ନା, କାଢ଼ିବି ନଥିଲି ଜମାରୁ, ମାନେ ଅଧା ଜିନିଷ କାଢ଼ି ନେଇଥିଲି, ଯେମିତିକି ସୋୟାବିନ ବଡ଼ି, ଚିନି, ଆଉ ଆହୁରି କ'ଣ କ'ଣ ଯେଉଁ ଆଣିଥିଲେ ସେଗୁଡ଼ା ସବୁ ଡବାରେ ପୁରେଇ ଦେଇଛି। ଆଉ ଏଇ ସର୍ଫ, ତେଲ, ଆଉ ସାବୁନ, ଆଉ ଧୂପକାଠି, ଘିଅ, ତାପରେ ବିସ୍କୁଟ ଆଣିଥିଲେ ନା ଖୁସି ହେବା, ତ ବିସ୍କୁଟ ଅଧା ଡବାରେ ପୁରେଇ ଦେଇଥିଲେ, ଆଉ ଅଧା ଏଠି ଦେଖନ୍ତୁ କାଢ଼ୁଛି ଏବେ। ଆଉ ଗୋଟେ କମ୍ଫର୍ଟ ବି ଆଣିଥିଲେ, କମ୍ଫର୍ଟ ସରିଯାଇଥିଲା, ବହୁତ ଦିନ ହେଇଗଲାଣି କମ୍ଫର୍ଟ ସରିଯାଇଥିଲା, ତ ଡେଟଲ ହିଁ କାମ ଚଳାଉଥିଲି, ତ ଖୁସି ଆପଣଙ୍କୁ କହିଥିଲି ଗୋଟେ କମ୍ଫର୍ଟ ଆଣିବ, ସେଇଠୁ କମ୍ଫର୍ଟ ବି ଆଣିଛନ୍ତି। ତ ଡାଲି ବି ଆଣିଥିଲେ ସାଙ୍ଗମାନେ, ଆଉ ଆଳୁ ଆଉ ପିଆଜ ବି ଆଣିଥିଲେ, ଆଉ ଆଳୁ ଆଉ ପିଆଜର ରେଟ୍ ଏତେ ହେଇଗଲାଣି କି ମାନେ ବିଶ୍ୱାସ କରୁନି, ଆଉ ଖାଇବି ହେବନି ବୋଧେ। ତ ଖୁସି ହେବା ସେ କଥା ମୋତେ କହୁଥିଲେ କି ଆଉ ଆଳୁ ଆଉ ପିଆଜ ଯାହା, ଆଳୁ ତ ମାନେ କେବେ 20 ଟଙ୍କାରୁ ଉପରୁ ହେବାଟା ମୁଁ ଜାଣିଥିଲି, ଏବେ ପୁରା 30 ଟଙ୍କା ସତରେ ପୁରା ଆଳୁ 30 କ'ଣ 35 ଟଙ୍କା। ମୁଁ ଗୋଟେ ଦିନ ଯାଇଥିଲି ଦୋକାନ, ତ 35 ଟଙ୍କା କହିଲେ, ତ ମୁଁ ପଳେଇ ଆସିଲି ଫେରିକି, ଖୁସି ହେବାକୁ ଫୋନ୍ କରି କହିଲି କି ଆଉ ଆଳୁ କିଲୋ 35 ଟଙ୍କା, ତ ସେ ମୋତେ କହିଲେ କି ହଉ ଠିକ୍ ଅଛି ମୁଁ ଗଲାବେଳେ ନେଇଯିବି। ତ ସେ ଆସିଲା ବେଳେ କମ୍ପାନୀରୁ ଫେରି ନେଇକି ଆସିଲି, ତାପରେ ଯାଇକି ମୁଁ ରୋଷେଇ କଲି, ଆଉ ଆଳୁ କିଲୋ 35 ଟଙ୍କା ଶୁଣିକି ମୁଁ ଦୋକାନରୁ ହିଁ ଫେରିକି ପଳେଇ ଆସିଲି ସତରେ। ଆଉ ମୁଁ କେବେ ରାସନ ଜିନିଷ କିଣିବା ପାଇଁ ଯାଇନି ସତରେ, ଆଉ ସବୁବେଳେ ଖୁସିବା ପାଇଁ ଆଣନ୍ତି ନା, ତ ମୁଁ ରେଟ୍ ଶୁଣିକି ହିଁ ପଳେଇ ଆସିଲି। ଆଉ ଯାହା ଖାଲି ମୁଁ ଯଦି ଯାଏ ନା, ଖାଲି କ୍ଷୀର ଆଣିବା ପାଇଁ ଯାଏ, ତାପରେ ପଳେଇ ଆସେ। ଆଉ ଚାହା ଯେହେତୁ ସକାଳୁ ଟିକେ ମୁଁ ପିଏ ନା, ସନ୍ଧ୍ୟାବେଳେ ଟିକେ ପିଏ ନା, ତ କ୍ଷୀର ନେଇକି ଆଉ ଚାହା ପତି ନେଇକି ପଳେଇ ଆସେ, କିନ୍ତୁ ଅଲଗା ଜିନିଷ ମୁଁ ଜମାରୁ କେବେ ରାସନ ଦୋକାନରୁ ଆଣିନି। ଆମ ଘର ସାମ୍ନାରେ ଯେଉଁ ରାସନ ଦୋକାନଟା ଅଛି ନା, ସେଠୁ ବାସ୍ ଖାଲି କ୍ଷୀର ଆଉ ଚିନି ଆଉ ଚାହା ପତି ବାସ୍ ଆସେ, ଆଉ ନହେଲେ ଆମର ଅଲଗା ଗୋଟେ ଦୋକାନରୁ ସେଠୁ ସବୁ ରାସନ ଜିନିଷ ସେଠୁ ହିଁ ଆସେ, ସବୁ ମାନେ ଯାହା ଘରର ଦରକାର ସେଠୁ ଏକା ଆସେ, ତ ଖୁସି ହେବା ସେଠୁ ଆଣନ୍ତି। ତ ମୁଁ ସେ ଦୋକାନକୁ ସାଙ୍ଗମାନେ ସତରେ କେବେ ବି ଯାଇନି, ଯାହା ଦୂରରୁ ଦେଖିଛି, ହେଲେ ପାଖକୁ କେବେ ବି ଯାଇନି। ଆଉ ସେଠି ତ ସାଙ୍ଗମାନେ ଦେଖନ୍ତୁ, ସବୁ ଜିନିଷକୁ ପୁରା ସାଇଜ୍କି ରଖିଦେଲି। ଆଉ ସକାଳେ ଯେଉଁ ଜଳଖିଆ ଖିଆ ହେଇଥିଲା ନା, ଖୁସି ବାପା ରୁଟି ଖାଇକି ଯାଇଥିଲି, ଆଉ ଏଠି ଯେଉଁ କ୍ଷୀର ସିଝେଇଥିଲି ନା, ତ ସେଇଟା ପଡ଼ିଥିଲା ସେ ବାସନଟା। ତାପରେ ଏଠି ଆଳୁ ଭଜା ଭାଜିଥିଲି, ଖୁସି ବାପା ଖାଇସାରି ପଳେଇ, ତାପରେ ମୁଁ ବି ଟିକେ ଚାହା କରିକି ପିଇ ଦେଇଥିଲି, ତାପରେ ମୁଁ ବି ଦୁଇଟା ପରଟା ଖାଇଦେଇଥିଲି କରିକି, ତାପରେ ବାସନ ଗୁଡ଼ା ପଠେଇଲା, ଭାବିଲି ମାଜି ଦିଏ ଆଗ, ତାପରେ ଯାଇକି ରୋଷେଇ ବାସ ଷ୍ଟାର୍ଟ କରିବି। ସେପଟେ ଭାତ ପାଣି ତ ବସେଇ ଦେଇଥିଲି, ଚାଉଳ ବି ପକେଇ ଦେଲି, ତ ଏଠି ତାର ବାସନଟାକୁ ମାଜି ଦେଲି, ବାସନ ମାଜି ରୋଷେଇ ଘରଟା ସ୍ଲାବ୍ଟା ଯେହେତୁ ସାଙ୍ଗମାନେ ମୋର ଛୋଟ ନା, ତ ବାସନ ପକେଇଲା ବେଳକୁ ରୋଷେଇ ବାସ କରି ହେଉନି, ଆଉ ମୁଁ ରୋଷେଇ କରି ମାନେ ଡବା ଫବର ସ୍ଲାବ୍ ଉପରେ ରଖିକି କରେ, ତ ଇଆଡ଼େ ବାସନ କି ଇଆଡ଼େ ଡବା ଫବର ହେଲା ବେଳକୁ ନା ପୁରା ଅବାଗିଆ ଦେଖାହେଉଛି, ଆଉ ଜମାରୁ ବି ମାନେ ହାତ ବୁଲେଇ ହେଉନି ମାନେ ରୋଷେଇ କରିବା ପାଇଁ। ତ
ସେଥିପାଇଁ ଆଙ୍କ ବାସନ ଫାସନ ମାଜିଦେଲି। ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିବି ଭାବିଲି, ତ ବାସନ ମାଜିକି ତାକୁ ରଖିଦେଲି। ତାପରେ ଏଠି ଖୁସି ମାଆ ପାଇଁ ଆଗ ମୁଁ ମାନେ ଡାଲି ସିଝେଇ ଦେଉଛି, କାହିଁକିନା ତାର ଆଗ ନ କଲେ ନା ହେବନି। ଆଉ ଏଠି ଫାଷ୍ଟ ଡାଲି ସିଝେଇ ଦେଇକିନା ମୁଁ ପୁଣି ଛାତକୁ ଯିବି କପଡ଼ା ଶୁଖେଇବା ପାଇଁ, ତ କ'ଣ ତରକାରୀ କରିବି ବୋଲି ସେଟା ବି ଭାବୁଛି। ଆଉ ତା ପାଇଁ ତ ଡାଲି କରିଦେବି। ଆଉ ଖୁସି ହେବା ଡାଲି ଖାଇବା ପାଇଁ ଜମାରେ ବି ପସନ୍ଦ କରୁନାହାନ୍ତି। ମୋତେ ଯଦି ସବୁଦିନ ତାହେଲେ ଡାଲି ଖାଇବା ପାଇଁ ଦେବ ତାହେଲେ ମୁଁ ସବୁଦିନ ଡାଲି ଖାଇବି, କିନ୍ତୁ ଖୁସି ହେବା ଯେହେତୁ ମନା କରୁଛନ୍ତି ଡାଲି ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ବି ଡାଲି କରୁନି ଏବେ କିଛି ଦିନ ହେଲାଣି। ଆଉ ଖାଲି ମାନେ ତରକାରୀ ଉପରେ କିଛି ଚାଲିଛି ଏବେ, ମସଲା ତରକାରୀ ଉପରେ। ଆଉ ମସଲା ତରକାରୀ ବି ସେ ଖାଇବା ପାଇଁ ବହୁତ ଚିଡ଼ି ହେଇଯାଉଛନ୍ତି, ତାକୁ ଯେତେ ମାନେ ଫୁଟଣ ଛୁଙ୍କ ତରକାରୀ ତାଙ୍କୁ ସେତିକି ଭଲ। ତ ପନିପରିବା ବି ସାଙ୍ଗମାନେ ଏଠି ମିଳିବାଟା ବଡ଼ ମୁସ୍କିଲ, ଯାଇକି ମହାସମୁଦ୍ରରେ ମିଳୁଛି। ଆଉ ଏଠି ମାର୍କେଟରେ ବି ଏତେ ଭଲ ପନିପରିବା ମିଳୁନି, ଯଦି ବି ପନିପରିବା ଭଲ ମିଳୁଛି ଘରକୁ ଆଣିଲା ବେଳକୁ ମାନେ ଆଜି ଆଣିଥିବ ନା କାଲି ପରଦିନ ବେଳକୁ ପୁଣି ସେଇଟା ପଚି ଯାଉଛି, ମାନେ ପଚା ଜିନିଷ ପାଖରେ ରହିଲେ ଗୋଟେ ଜିନିଷ ପଚି ହିଁ ଯାଉଛି ଘରକୁ ଆସିଲା ବେଳକୁ, ଯେଉଁ ବସ୍ତାମାନଙ୍କୁ ସବୁ ରଖୁଛନ୍ତି ନା, ତ ପଚି ଯାଉଛି ଟମାଟୋ ଗୁଡ଼ା, ବେଶୀ ଟମାଟୋ ହିଁ ଆମ ଘରେ ମାନେ ପଚିଯାଏ। ତ ଟମାଟୋର ରେଟ୍ ତ ଶୁଣିକି ସାଙ୍ଗମାନେ ମୁଣ୍ଡ ବୁଲେଇ ଯାଉଛି। ଏଠି କାଲି ଗୋଟେ ଲୋକ ଆସିଥିଲା ଆଉ ସେ ଥିଲେ 60 ଟଙ୍କା କହିଲା, ମୋତେ ଥିଲା 10 ଟଙ୍କା। ତ ମୁଁ ତାକୁ ପଚାରିଲି କ'ଣ ଟମାଟୋ ରେଟ୍ କେତେ ଟଙ୍କା, ସେ ମୋତେ କହିଲେ କି 60 ଟଙ୍କା। ତ ମୁଁ ସେଠୁ ହସିକି ତାଙ୍କ କିଛି କହିବି ପାରିଲେନି, ତ ସେ ତାଙ୍କର ପଳେଇଗଲେ। ତାପରେ ସାଙ୍ଗମାନେ ମୁଁ ମୋର ବି ଘରକୁ ପଳେଇ ଆଇଲି। ଆଉ ଟମାଟୋ ଥରେ ତ ଟମାଟୋ ରେଟ୍ ହେଇଥିଲା ପୁରା 120 ଟଙ୍କା, ତ ଏବେ ପୁଣି ଆଉ ଟମାଟୋ ରେଟ୍ ବଢ଼ିବାରେ ଲାଗିଛି। ତ ଦେଖାଯାଉ ଏ ବର୍ଷ ପୁଣି କେମିତି କ'ଣ ଟମାଟୋ ରେଟ୍ ବଢ଼ୁଛି ନା ଛିଡ଼ୁଛି ନା ଆହୁରି କ'ଣ ହେଉଛି। ତ ଆଗ ବର୍ଷର ମାନେ ଆଗଥର ଯେଉଁ ହେଇଥିଲା ଟମାଟୋ ରେଟ୍ ମାନେ ଖାଇବା ପୁରା ମୁସ୍କିଲ, 2ଟା ଟମାଟୋକୁ 25 ଟଙ୍କା ନେଉଥିଲା ଆଉ 50 ଟଙ୍କା ବି ନେଉଥିଲା। ତ ଡାଲି ବସେଇଦେଲି ସାଙ୍ଗରେ, ତାପରେ ପଳେଇଗଲି ଛାତକୁ। ଆଉ ଖୁସି କରିନା ଗୋଟେ ଦିଦି ଘରେ ଛାଡ଼ି ଦେଇକି ଆଇଛି, ନହେଲେ ସିଏ ନା ଗେଟ୍ ଏବେ ଖୋଲିପାରୁଛି ନା, ତ ସିଏ ନା ପଳେଇ ଯାଉଛି ରାସ୍ତାକୁ ପୁରା। ତ ମୁଁ ସେଥିପାଇଁ ତାକୁ ଗୋଟେ ଦିଦି ଘରେ ଛାଡ଼ି ଦେଇକି ପଳେଇ ଆଇଛି। ଆଉ ଜଲ୍ଦି ଜଲ୍ଦି କପଡ଼ା ବି ମୋତେ ଶୁଖେଇକି ଯିବାର ଅଛି, ଆଉ ନହେଲେ ପୁଣି ସେ ତାଙ୍କ ଘରୁ ବି କେତେବେଳେ ପଳେଇ ଆସେ, ତାର ବେଳେ ହାତ ପାଇଯାଉଛି ସବୁ ଜିନିଷକୁ ନା, ତ ସେ ସାଙ୍ଗେ ସାଙ୍ଗେ ଖୋଲି ଦେଉଛି। ଆଉ ତାଙ୍କ ଗେଟ୍ଟା ଟିକେ ଏତେ ଖୋଲି ପାରେନି, କିନ୍ତୁ ଆମ ଘର ଗେଟ୍ଟା ବହୁତ ସାଙ୍ଗେ ଖୋଲି ଦେଉଛି, ସେ ଉପରେ ଚଢ଼ିକି ଖୋଲି ଦେଉଛି। କିନ୍ତୁ ଆଉ ଯାହା ଘରେ ମୁଁ ତାକୁ ଛାଡ଼ିକି ଆସିଲା ସେଠି ତାଙ୍କର ଏମିତି ଲଗେଇଛନ୍ତି ପ୍ଲାଷ୍ଟିକ ଭଳିଆ କ'ଣ ଗୋଟେ ଲଗେଇଛନ୍ତି, ତ ତାଙ୍କ ଘରେ ସେଦିନ ଛାଡ଼ି ଦେଇକି ମୁଁ ପଳେଇ ଆଇଛି। ତାଙ୍କର ବି ଗୋଟେ ଝିଅ ଅଛି ନା, ତ ସେ ତା ସାଙ୍ଗରେ ଖେଳିଦେବ, ଆଉ ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆଇଛି। ଆଉ ଜଲ୍ଦି ଜଲ୍ଦି କପଡ଼ା ଶୁଖିଛି, ଆଜି ନା ସାଙ୍ଗମାନେ ବହୁତ ସୁନ୍ଦର ଖରା ଦେଇଥିଲା, ଆଉ କପଡ଼ା ମାନେ କେହି ବି ଛାତରେ ଶୁଖିନଥିଲେ, ଫାଷ୍ଟ ଯାଇକି ମୁଁ ଶୁଖେଇଲି। ମୁଁ ତ ଭାବୁଥିଲି ଆଜି ବୋଧେ ଖରା ଫରା କିଛି ଆସିବନି, କିନ୍ତୁ ଯେତେବେଳେ ଖୁସି ହେବା ପାଇଁ ଡ୍ୟୁଟି ଗଲି ନା, ତ ସେତେବେଳେ ମୁଁ ଖୁସିକି ନେଇକି ବାହାରକୁ ଯାଇଥିଲି ଗାଈକି ରୁଟି ଦେବା ପାଇଁ। ତ ଦେଖିଲି ଯେ ଖରା ଟିକେ ଟିକେ ଆସିଲାଣି, ତ ଆସିକି ସାଙ୍ଗେ ସାଙ୍ଗେ ଗାଧା ପାଧା କରିକି ବେଡ଼ସିଟ୍ ଏଠି ଏ ବେଡ଼ସିଟ୍ଟା ଧୁଆଧୁଇ କରିଦେଇଥିଲି। ଆଉ ତାପରେ ଖୁସି ମାନେ କାଲିଠୁ ଯେଉଁ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ଶୁଖିନଥିଲା ସେଗୁଡ଼ାକୁ ନେଇ ଶୁଖେଇଦେଲି। ଆଉ ଖୁସି ଆପଣଙ୍କର ପ୍ୟାଣ୍ଟ ସାର୍ଟ ସବୁ ଅଧା ଅଧା ଶୁଖିନଥିଲା ସେଗୁଡ଼ା ନେଇ ଶୁଖେଇଦେଲି। ଏଠି ବେଡ଼ସିଟ୍ ଶୁଖେଇଲି, ଆଉ ଦେଖନ୍ତୁ ସେପଟେ ବେଡ଼ସିଟ୍ଟା ଶୁଖେଇଲି ମାନେ ତଳେ ଘୁଷୁଡ଼ିଲା ନା, ପୁଣି ଏପଟେ ଆଣି ଉଚ୍ଚା ଜାଗାରେ ଶୁଖେଇଦେଲି। ତ ଏଠି ସାଙ୍ଗମାନେ କାମ ସରିଲା ପରେ ରୋଷେଇବାସ କାମ ବି ମୋର ସରିଯାଇଥିଲା ଦ୍ୱିପହରର, ଆଉ ଏଠି ଖୁସି ମାଆକୁ ବି ଗଧେଇ ନେଲି। ଆଉ ସିଏ ନା ବାଥରୁମ୍ରେ ଥିଲା, ମାନେ ସିଏ ପାଣି ଖେଳିବ ଠିକ୍ ଅଛି, ଆଉ ସିଏ ଗାଧେଇବ ଠିକ୍ ଅଛି। ତମେ ଯଦି ଗୋଟେ ମୁଗ ପାଣି ଢାଳି ଦେଲ ନା ତାହେଲେ ତାର କଥା ସରିଗଲା, ତ ସେଥିପାଇଁ ଦେଖନ୍ତୁ ସେ କେତେ ଫୁଲିକି କାନ୍ଦୁଛି। ତ ଏଠି ଖୁସି ହେବା ପଳେଇ ଆସିଲେ, ଆଉ ସେ ଭିତରେ ମୁଁ ଖୁସି ମାଆକୁ ବି ଖୁଆଇ ଦେଇଥିଲି। ଆଉ ଏଠି ଦେଖନ୍ତୁ ଖାଇବା ଆମର ପୁରା ରେଡ଼ି। ଆଉ ଖୁସି ମାଆ ତ ତାର ଖାଇସାରିଛି, ସେ ତ ଆଉ ଖାଇବନି, ହେଲେ ବି ସେ ଆମ ସାଙ୍ଗରେ ବସିବ, ଆଉ ତାକୁ ଅଲଗା ପ୍ଲେଟ୍ରେ ଗୋଟେ ଦିଆହେବ। ସେ ସେପଟେ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲା ବୋଲି ଆଉ ଭିଡ଼ିଓ ଖାଇଲା ବେଳକୁ କରିପାରିଲିନି। ତ ସାଙ୍ଗମାନେ ଏଟା ହେଉଛି ସନ୍ଧ୍ୟାବେଳର ଟାଇମ୍, ଆଉ ଆଜି ନା ଖୁସି ଆପଣଙ୍କର ମାନେ 2 ଶିଫ୍ଟ ଡ୍ୟୁଟି ଅଛି, ମାନେ ଦିନରେ ତ ସେ ଡ୍ୟୁଟି ଯାଇଥିଲେ, ପୁଣି ରାତିରେ ବି ତାଙ୍କୁ ଡ୍ୟୁଟି କରିବା ପାଇଁ ହେଉଛି। ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ତ ସେମାନେ ଜାଣିଥିବେ। ତ ସାଙ୍ଗମାନେ ଆର ଅପରେଟର୍ଟା ତ ଗାଁକୁ ପଳେଇ ଯାଇଛି, ତ ସେଥିପାଇଁ ଖୁସି ବାପା ଉପରେ ଟିକେ ବେଶୀ ପ୍ରେସର୍ ଅଛି। ତ ସେଥିପାଇଁ ସେ କହିଲେ କି ଆଉ ଆଜି ମୋର ନାଇଟ୍ ସିଫ୍ଟ ବି ଅଛି, ତ ମୁଁ ଏଠି ଏଇଟ୍ କଲେ ଠିକ୍ ଅଛି। ତ ଏଠି ନା ସେ କହିଲେ ମୋତେ ଭୋକ ଲାଗିଲାଣି ଜୋର, ଆଉ ଏଇଟା ହେଉଛି ମାନେ 5:30-6 ବେଳର ଭିଡ଼ିଓ ଏଇଟା। ଆଉ ମାନେ ଦ୍ୱିପହର ଖାଇ ପିଇ ସାରିଲା ପରେ ବାସନ ଫାସନ ମାଜିକି ଟିକେ ରେଷ୍ଟ ନେଇଥିଲି। ଉଠିଲା ପରେ ସେ ଫୋନ୍ କଲେ କି ମୋତେ ଭୋକ ଲାଗିଲାଣି, ଆଉ କିଛି ବନାଅ। ତ ମୁଁ କହିଲି ହଉ ଠିକ୍ ଅଛି, ତମେ ଆସ। ତ ଏଠି ରୁଟି ବନେଇ ବୋଲି ଭାବିଥିଲି, ସେ କହିଲେ କି ନା ରୁଟି ବନାଉନି, ଟିକେ ମେଥି ପରଟା ବନାଅ। ତ ଏଠି ମେଥି ପତ୍ର ପକେଇକି ଏଠି ପୁରା ପରଟା ବନାଉଛି, ଆଉ ତାଙ୍କୁ ସେଇଟା ବହୁତ ବି ପସନ୍ଦ ଅଛି, ତ ତାଙ୍କ ପାଇଁ ଏଠି ବନେଇ ଦେଉଛି। ଆଉ ସେ ସନ୍ଧ୍ୟାବେଳେ ଏଇଟା ଖାଇଦେଲେ ନା ରାତିରେ ତାଙ୍କୁ ପଖାଳ ଖାଇକି ପୁଣି ସେ ଡ୍ୟୁଟି ଯିବେ, ଯଦି ସନ୍ଧ୍ୟାବେଳେ ଟିକେ ବେଶୀ ଜିନିଷ ସେ ଖାଇଦେଇଥିବେ ନା, ତ ତାହେଲେ ରାତିରେ ସେ ଏତେ ଖାଆନ୍ତିନି। ତ ସେଥିପାଇଁ ସେ କହିଲେ କି ଆଉ ରାତିରେ ମୁଁ ପଖାଳ ଖାଇକି ଡ୍ୟୁଟି ଯିବି, କାହିଁକିନା ସାଙ୍ଗମାନେ ମାନେ ରାତିରେ ଯଦି ଡ୍ୟୁଟି କରିବେ ନା, ତ ଗରମ ଭାତ ଖାଇଗଲା ବେଳକୁ ମାନେ ତାଙ୍କର ପୁରା ପେଟ ପୁରା ଗରମ ହେଇଯାଉଛି ଆଉ ଏସିଡ଼ ହେଇଯାଉଛି। ତ ସେଥିପାଇଁ ସେ କହିଲେ କି ଆଉ ମୁଁ ପଖାଳ ଖାଇକି ଯିବି, ତ ପଖାଳ ବି କିଛି ବଞ୍ଚିଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ ମୁଁ ଭଜା କରେ, ତୁମେ ଖାଇକି ଯିବ। ତ ଏଠି ପରଟା ଆଉ ଚାହା ସେ କହିଲେ ଖାଇବି, ତ ମୁଁ ସେ ଯାଇଛନ୍ତି ଏବେ କ୍ଷୀର ଆଣିବା ପାଇଁ, ସେ ଆସିଯାଇଥିଲେ। ସେ କହିଲେ ମୁଁ ଯାଉଛି କ୍ଷୀର ଆଣିବା ପାଇଁ, ତ ସେ କ୍ଷୀର ଆଣିବା ପାଇଁ ଯାଇଛନ୍ତି, ଆଉ ମୁଁ ଏଠି ପରଟା ମୋର କରିଦେଲି।
ତ ସାଙ୍ଗମାନେ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ମୁଁ ଗୋଟେ ଲାଇକ୍ କରିଦେବି ଆଉ ଭିଡ଼ିଓ ଯଦି ବେଶୀ ଭଲ ଲାଗେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବନି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କ'ଣ ଲାଗୁଛି ଆଉ ମୋତେ ନିହାତି କମେଣ୍ଟ କରିବେ ତ ସାଙ୍ଗମାନେ ଦେଖିଲେ ତ ଆଜିର ଦିନଟା କେମିତି କ'ଣ କଟିଲା ଆଉ ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କଲି ଆଉ ସାଙ୍ଗମାନେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ପୁଣି ଦେଖାହବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ